ରାଧୁଆ କୁକୁଡ଼ା ପାଳନ କରୁଥିଲା। ତାର କୁକୁଡ଼ାକୁ ନେଇ ସେ ବହୁତ ଖୁସି ଥିଲା। ତାର କୁକୁଡ଼ା ମଧ୍ୟରୁ ଗୋଟେ ସୁନ୍ଦର ବଡ଼ ଗଞ୍ଜା ଥିଲା। ତାର ନାଲି ଚୂଳ ମୁକୁଟ ସଦୃଶ ଥିଲା ଓ ରାଜକୀୟ ଥିଲା। କୁକୁଡ଼ାଟି ମଧ୍ୟ, ଗଞ୍ଜାଟି ମଧ୍ୟ ଅନୁଭବ କରୁଥିଲା ରାଜା ପରି। ସେ ପ୍ରତ୍ୟେକ ଦିନ ସକାଳୁ ଉଠୁଥିଲା, ଗୋଟେ ଉଚ୍ଚା ଜାଗାକୁ ଚାଲି ଯାଉଥିଲା ଆଉ ଲଗାତାର ରାବି ଚାଲୁଥିଲା। ସେ ଭାବୁଥିଲା, ତାର ରାବ ଅନ୍ୟ ସମସ୍ତ ଗଞ୍ଜାଠାରୁ ଅଧିକ ଭଲ ଓ ସୁନ୍ଦର। ସେ ତାର ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଥିଲା। ସେ ଆଉ ଜୋରରେ ରାବିବାକୁ ଚାହୁଁଥିଲା। କିନ୍ତୁ ଏଇଟା ତା ପାଇଁ ଏକ ସମସ୍ୟା ଥିଲା ଯେ ତାର ରାବକୁ ସେ କେମିତି ଆହୁରି ସୁନ୍ଦର କରିବ। ଏହିସବୁ ଘଟଣାକୁ ଏକ କୋକିଶିଆଳି ଦୂରରୁ ରହି ଲକ୍ଷ୍ୟ କରୁଥିଲା। କିନ୍ତୁ ଗଞ୍ଜାଟି ଯେତେବେଳେ ରାବୁଥିଲା, ତାର ଆଖିକୁ ଖୋଲା ରଖୁଥିଲା। ଯେତେବେଳେ କୋକିଶିଆଳିଟି ଗଞ୍ଜାକୁ ଧରିବାକୁ ଆସୁଥିଲା, ଗଞ୍ଜାଟି ଗଛ ଉପରକୁ ଉଡ଼ି ଯାଉଥିଲା। ତେଣୁ କୋକିଶିଆଳିଟି ତାକୁ ଆଉ ଧରି ପାରୁନଥିଲା। କୋକିଶିଆଳିଟି ଗୋଟେ ଉପାୟ ପାଞ୍ଚିଲା, ଯେମିତି ହଉ ଏ ସୁନ୍ଦର ଗଞ୍ଜାକୁ ମୁଁ ଖାଇବି। ତେଣୁ ସେ ଏକ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା ଓ କହିଲା, ଗଞ୍ଜା, ତୋ ରାବ ବହୁତ ସୁନ୍ଦର। ଆହୁରି ମଧ୍ୟ ତୁ ଚାହିଁଲେ ସୁନ୍ଦର ହେଇପାରିବ। ହଁ ଭାଇ, ମୁଁ ତ ମୋ ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଛି, କିନ୍ତୁ ସେଇଟା ତ ମୋ ପାଇଁ ଗୋଟେ ସମସ୍ୟା। ମୁଁ କିପରି ମୋର ରାବକୁ ଅଧିକ ସୁନ୍ଦର କରିପାରିବି? ଓ, ଏଇ କଥା! ମତେ ତ ଆଗରୁ କହିଥିଲେ ମୁଁ ତତେ କହି ସାରିଥାନ୍ତି ଯେ ତୋ ରାବ ଅଧିକ ସୁନ୍ଦର କେମିତି ହବ। ହଁ ବିଲୁଆ ଭାଇ, ମତେ କୁହ, କେମିତି ମୋ ରାବ ଅଧିକ ସୁନ୍ଦର ହେଇପାରିବ? ହଁ, ଯେତେବେଳେ ତୁ ରାବୁଛୁ, ତୋର ଆଖିକୁ ଖୋଲା ରଖି ରାବୁଛୁ, ତେଣୁ ଅଧିକ ସୁନ୍ଦର ହେଇପାରୁନାହିଁ। ଯେତେବେଳେ ରାବିବୁ, ଆଖି ବନ୍ଦ କରି ରାବିବୁ, ଅଧିକ ସୁନ୍ଦର ହେଇପାରିବ। ଗଞ୍ଜାଟି ତା ପରଦିନ ଗଲା, ଆଖି ବନ୍ଦ କରି ରାବିଲା। କୋକିଶିଆଳିଟି ଛକିକି ଥିଲା। ଠିକ୍ ଆଖି ବନ୍ଦ କରିବା ସମୟରେ ଗଞ୍ଜାଟିକୁ ଧରି ଦୌଡ଼ିଲା। ରାଧୁଆ ଦେଖିଲା, ଗଞ୍ଜାଟିକୁ ନେଇ କୋକିଶିଆଳି ପଳଉଛି। ରାଧୁଆ, ତା ସ୍ତ୍ରୀ, ତାର ପୁଅ ଓ ପଡ଼ୋଶୀମାନେ ଦୌଡ଼ିଲେ ଧରିବା ପାଇଁ। କିନ୍ତୁ କୋକିଶିଆଳି ତାକୁ ନେଇ ସବୁଠାରୁ ଆଗରେ ଦୌଡ଼ି ପଳେଇଗଲା। ଦୌଡ଼ୁଥିବା ସମୟରେ ଗଞ୍ଜାଟି ଏକ ଉପାୟ ଭାବିଲା। କହିଲା, ହଁ ବିଲୁଆ ଭାଇ, ମୁଁ ତୁମ ସହ ଥିବାରୁ ବହୁତ ଖୁସି। ମୁଁ ବିନା ଚାଲିବାରେ ବହୁତ ଦୂରକୁ ଯାଇପାରୁଛି। ତୁମକୁ ଧନ୍ୟବାଦ। ବିଲୁଆଟି ତ ଗଞ୍ଜାକୁ ଖାଇବା ପାଇଁ ଖୁସି ଯାଇଛି। ଏହି ସମୟରେ ସିଏ ଜାଣି ନ ପାରି ହଠାତ୍ କିଛି କହିବା ପାଇଁ ପାଟି ଖୋଲି ଦେଇଛି। ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା। ଗଛ ଉପରେ ବସି ଗଞ୍ଜାଟି କହିଲା, ମୁଁ ବୋକା ଥିଲି। ତୁମ ମିଛ କଥାକୁ ବିଶ୍ୱାସ କରି ଆଖି ଖୋଲିବା ବଦଳରେ ମୁଁ ବନ୍ଦ କରି ରଖିଥିଲି। ମୁଁ ତୋ ଠାରୁ ଆହୁରି ବଡ ବୋକା ଥିଲି ଯେ କି ତୋ କଥାରେ କଥା କହିବାକୁ ମୁହଁ ଖୋଲିଲି। ହଁ ଦର୍ଶକ ବନ୍ଧୁ, ଅଧିକ ଚତୁରାମି ପାଇଁ ବିଲୁଆଟି କୁକୁଡ଼ାକୁ ହରେଇଲା। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ। ଏହିପରି ଅନେକ ଭିଡ଼ିଓ ଆପଣ ଦେଖିପାରିବେ।